ସମସ୍ତଙ୍କୁ ପୁଣି ଏକ ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା +2 ସେକେଣ୍ଡ ଇୟର ଆର୍ଟ୍ସ ହିଷ୍ଟ୍ରି ସବଜେକ୍ଟର ୟୁନିଟ୍ 4ର ଟପିକ୍ ଚିରସ୍ଥାୟୀ ବନ୍ଦୋବସ୍ତ ବିଷୟରେ। ଏହି ଚିରସ୍ଥାୟୀ ବନ୍ଦୋବସ୍ତ ଟପିକ୍ଟି ପିଲାମାନେ ତୁମର +2 ସେକେଣ୍ଡ ଇୟର ଆର୍ଟ୍ସ ହିଷ୍ଟ୍ରି ବାର୍ଷିକ ପରୀକ୍ଷାରେ 3 ମାର୍କର ପ୍ରଶ୍ନ ଆସିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଚିରସ୍ଥାୟୀ ବନ୍ଦୋବସ୍ତ କାହାକୁ କୁହାଯାଏ। ଚିରସ୍ଥାୟୀ ବନ୍ଦୋବସ୍ତ ପୂର୍ବରୁ ଭାରତରେ ରାଜସ୍ୱ ବ୍ୟବସ୍ଥା କେମିତି ଥିଲା, ଚିରସ୍ଥାୟୀ ବନ୍ଦୋବସ୍ତର ସର୍ତ୍ତାବଳୀ ଗୁଡ଼ିକ କ'ଣ କ'ଣ ଥିଲା ତାରି ବିଷୟରେ ଜାଣିବା। ତା ସହିତ ଚିରସ୍ଥାୟୀ ବନ୍ଦୋବସ୍ତର ସୁଫଳ ଗୁଡ଼ିକ ବିଷୟରେ ଜାଣିବା। ତା ସହିତ ଚିରସ୍ଥାୟୀ ବନ୍ଦୋବସ୍ତର କୁଫଳ ଗୁଡ଼ିକ ବିଷୟରେ ମଧ୍ୟ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ପିଲାମାନେ, ତୁମର ଯଦି ବାର୍ଷିକ ପରୀକ୍ଷାରେ ଏହି ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଶ୍ନଟି ଆସେ, ତାହେଲେ ଏଠି ଯେଉଁ ମୁଁ ଏହି 5ଟି ପଏଣ୍ଟ ଲେଖିଛି, ଏହି 5ଟି ପଏଣ୍ଟକୁ ମନେ ରଖିବ ଏବଂ ତାକୁ ଯଦି ତୁମର ଉତ୍ତର ଖାତାରେ ବର୍ଣ୍ଣନା କରିଦେବ, ତାହେଲେ ତୁମର ଉତ୍ତରଟି ସମ୍ପୂର୍ଣ୍ଣ ହୋଇଯିବ। ତ ଚାଲ ପିଲାମାନେ ଜାଣିବା ଏଠି ଯେଉଁ 5ଟି ପଏଣ୍ଟ ଲେଖା ହେଇଛି ସେ ପଏଣ୍ଟ ଗୁଡ଼ିକ କ'ଣ କ'ଣ। ଚିରସ୍ଥାୟୀ ବନ୍ଦୋବସ୍ତ। ଏହି ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ପ୍ରଚଳନ କରିଥିଲେ ଲର୍ଡ଼ କର୍ଣ୍ଣୱାଲିସ୍ ଏବଂ ଲର୍ଡ଼ କର୍ଣ୍ଣୱାଲିସ୍ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ଥିଲେ 1786 ମସିହାରୁ 1793 ମସିହା ପର୍ଯ୍ୟନ୍ତ। ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ପ୍ରଚଳନ କରିଥିଲେ ଭାରତରେ 1793 ମସିହାରେ। ପିଲାମାନେ, ତୁମର ପରୀକ୍ଷାରେ 1 ମାର୍କର ପ୍ରଶ୍ନ ଆସିଯାଏ ଯେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା କିଏ ପ୍ରଚଳନ କରିଥିଲେ ବୋଲି। କିଏ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍ ପ୍ରଚଳନ କରିଥିଲେ। ଆହୁରି ବି 1 ମାର୍କର ପ୍ରଶ୍ନ ଆସେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ଲର୍ଡ଼ କର୍ଣ୍ଣୱାଲିସ୍ କେବେ ଭାରତରେ ପ୍ରଚଳନ କରିଥିଲେ। ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ଲର୍ଡ଼ କର୍ଣ୍ଣୱାଲିସ୍ ଭାରତରେ 1793 ମସିହାରେ ପ୍ରଚଳନ କରିଥିଲେ। ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା କ'ଣ ଅଟେ? ଦେଖ ପିଲାମାନେ, ଏହି ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥାରେ ସବୁଦିନ ପାଇଁ ଭୂ ରାଜସ୍ୱର ପରିମାଣ ସ୍ଥିର କରାଯାଇଥିଲା। ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ପୂର୍ବରୁ ଭୂ ରାଜସ୍ୱ ବ୍ୟବସ୍ଥା ବା ଚିରସ୍ଥାୟୀ ବନ୍ଦୋବସ୍ତ ପୂର୍ବରୁ ଭାରତରେ ଭୂ ରାଜସ୍ୱ ବ୍ୟବସ୍ଥା 1765 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦେୱାନୀ ଅଧିକାର ପ୍ରାପ୍ତ କଲେ ବେଙ୍ଗଲ, ବିହାର ଏବଂ ଓଡ଼ିଶାର। ଦେୱାନୀ ଅଧିକାର କହିଲେ ପିଲାମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ କର ଆଦାୟର କ୍ଷମତା ପାଇଲା ବେଙ୍ଗଲ, ବିହାର ଏବଂ ଓଡ଼ିଶାରୁ ଏବଂ ସେହି ଭୂ ରାଜସ୍ୱକୁ ଆଦାୟ କରୁଥିଲେ ଜମିଦାରମାନେ। ଜମିଦାରମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋରା ଅଫିସରମାନଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ। 1772 ମସିହାରେ ୱାରେନ୍ ହେଷ୍ଟିଙ୍ଗ ପଞ୍ଚବର୍ଷୀୟ ବନ୍ଦୋବସ୍ତ ପ୍ରଥା ଭାରତରେ ପ୍ରଚଳନ କରିଥିଲେ। କିନ୍ତୁ ଏହି 1772 ମସିହାରେ ୱାରେନ୍ ହେଷ୍ଟିଙ୍ଗଙ୍କ ଦ୍ୱାରା ଯେଉଁ ପଞ୍ଚବର୍ଷୀୟ ବନ୍ଦୋବସ୍ତ ପ୍ରଥା ପ୍ରଚଳନ କରାଯାଇଥିଲା, ତାହା ଫଳପ୍ରଦ ହେଲା ନାହିଁ। ଯଦ୍ୱାରା କ'ଣ ହେଲା ପିଲାମାନେ, 1789 ମସିହାରେ ସାର୍ ଜନ୍ ଶୋର 10 ବର୍ଷୀୟ ବନ୍ଦୋବସ୍ତ ପ୍ରଥା ଭାରତରେ ପ୍ରଚଳନ କଲେ। ଏହି 1789 ମସିହାର 10 ବର୍ଷୀୟ ବନ୍ଦୋବସ୍ତ ପ୍ରଥା ଯାହାକି ସାର୍ ଜନ୍ ଶୋର ପ୍ରଚଳନ କରିଥିଲେ ଭାରତରେ, ତାହା ମଧ୍ୟ ଫଳପ୍ରଦ ହେଲା ନାହିଁ। ସାର୍ ଜନ୍ ଶୋରଙ୍କୁ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥାର ପ୍ରଣେତା ବୋଲି କୁହାଯାଏ। କିନ୍ତୁ ଭାରତରେ ପ୍ରକୃତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥାକୁ ପ୍ରଚଳନ କରିଥିଲେ ଲର୍ଡ଼ କର୍ଣ୍ଣୱାଲିସ୍ 1793 ମସିହାରେ।
ଏଠି ଯେଉଁ ପ୍ରଥମ ଫଟୋ ଚିତ୍ରଟି ଦେଖୁଛ ପିଲାମାନେ, ଦେଖ ମୁଁ ମାର୍କ କରୁଛି। ଏହି ଫଟୋ ଚିତ୍ରଟି ହେଉଛି ୱାରେନ୍ ହେଷ୍ଟିଙ୍କ ଫଟୋ ଚିତ୍ର, ଯିଏକି ଭାରତରେ ପଞ୍ଚବର୍ଷୀୟ ବନ୍ଦୋବସ୍ତ ପ୍ରଥା ପ୍ରଚଳନ କରିଥିଲେ। ଏବଂ ଏହି ଦ୍ୱିତୀୟ ଫଟୋ ଚିତ୍ରଟି ହେଉଛି ସାର୍ ଜନ୍ ସୋରଙ୍କର ଫଟୋ ଚିତ୍ର, ଯିଏକି ଭାରତରେ 10 ବର୍ଷୀୟ ବନ୍ଦୋବସ୍ତ ପ୍ରଥା ପ୍ରଚଳନ କରିଥିଲେ। ଏବଂ ସାର୍ ଜନ୍ ସୋରକୁ ଆହୁରି ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥାର ପ୍ରଣେତା ବୋଲିକି କୁହାଯାଇଥାଏ। ଏବଂ ଏହି ତୃତୀୟ ଫଟୋ ଚିତ୍ରଟି ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ଫଟୋ ଚିତ୍ର, ଯିଏକି ପ୍ରକୃତିରେ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥାକୁ ପ୍ରଚଳନ କରିଥିଲେ। ଏଠି ଯେଉଁ ଆହୁରି ଗୋଟେ ଫଟୋ ଚିତ୍ର ଦେଖୁଛ ପିଲାମାନେ, ଫଟୋ ଚିତ୍ରଟି ହେଉଛି ଭାରତ ମାନଚିତ୍ର ଏବଂ ଏଠିରେ ଦର୍ଶାଇ ଦିଆଯାଇଛି ବେଙ୍ଗଲକୁ, ବିହାରକୁ ଏବଂ ଓଡ଼ିଶାକୁ। ମୁଁ ମାର୍କ କରିଦେଇଛି ପିଲାମାନେ, ଦେଖିପାରୁଥିବ। ଏହି ବେଙ୍ଗଲ, ବିହାର ଏବଂ ଓଡ଼ିଶାର ଦେୱାନୀ ଅଧିକାର ପାଇଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ 1765 ମସିହାରେ। ଦେୱାନୀ ଅଧିକାର କହିଲେ ପିଲାମାନେ କର ଆଦାୟର କ୍ଷମତା। ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥାର ସର୍ତ୍ତାବଳୀ। ପ୍ରଥମ ସର୍ତ୍ତାବଳୀଟି ହେଉଛି ବା ନିୟମଟି ହେଉଛି ଜମିଦାରମାନଙ୍କୁ କର ଆଦାୟ କରିବାର ଅଧିକାର ଦିଆଗଲା। ପରବର୍ତ୍ତୀ ସର୍ତ୍ତାବଳୀଟି ହେଉଛି ଜମିଦାରମାନେ ଜମିର ପ୍ରକୃତ ମାଲିକ ରୂପେ ପରିଗଣିତ ହେଲେ। ପରବର୍ତ୍ତୀ ସର୍ତ୍ତାବଳୀଟି ହେଉଛି ଜମିଦାରମାନଙ୍କ ହାତରୁ ଆଗରୁ ଯେଉଁ ବିଚାର ଏବଂ ପୋଲିସ କ୍ଷମତା ଥିଲା ତାକୁ ବାହାର କରି ଦିଆଗଲା। ଜମିଦାରମାନେ ରାଜସ୍ୱ ପ୍ରଦାନ ପର୍ଯ୍ୟନ୍ତ ତାଙ୍କୁ ଦାୟିତ୍ୱରୁ କେହି ଅନ୍ତର କରିପାରିବେ ନାହିଁ ବୋଲିକି ଏହି ଚିରସ୍ଥାୟୀ ବନ୍ଦୋବସ୍ତର ଏକ ସର୍ତ୍ତାବଳୀ ଥିଲା। କୃଷକମାନେ ଜମିଦାରଙ୍କୁ ଏବଂ ଜମିଦାରମାନେ କମ୍ପାନୀକୁ କର ପ୍ରଦାନ କରିବାର ସର୍ତ୍ତାବଳୀ ଥିଲା। ଜମିଦାରମାନେ 11 ଭାଗରୁ 10 ଭାଗ ରାଜସ୍ୱ କମ୍ପାନୀକୁ ପ୍ରଦାନ କରିବାର ଆହୁରି ଏକ ସର୍ତ୍ତାବଳୀ ଥିଲା। ତା ସହିତ 1 ଭାଗ ରାଜସ୍ୱ ଜମିଦାର ନିଜେ କମିଶନ ବାବଦକୁ ରଖିବେ ବୋଲି ଏକ ଆହୁରି ସର୍ତ୍ତାବଳୀ ଥିଲା। ଚିରସ୍ଥାୟୀ ବନ୍ଦୋବସ୍ତର ସୁଫଳ। ଚିରସ୍ଥାୟୀ ବନ୍ଦୋବସ୍ତର ପ୍ରଥମ ସୁଫଳ ହେଉଛି ପିଲାମାନେ ରାଜସ୍ୱ ଆଦାୟ ଏହି ଚିରସ୍ଥାୟୀ ବନ୍ଦୋବସ୍ତ ମାଧ୍ୟମରେ ଅତ୍ୟନ୍ତ ସରଳ ହୋଇଗଲା। କମ୍ପାନୀକୁ ବାରମ୍ବାର କର ନିର୍ଦ୍ଧାରଣ କରିବାକୁ ଆଉ ପଡ଼ିଲା ନାହିଁ। ପୂର୍ବରୁ କମ୍ପାନୀକୁ ବାରମ୍ବାର କର ନିର୍ଦ୍ଧାରଣ କରିବାକୁ ପଡ଼ୁଥିଲା, କିନ୍ତୁ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଣୟନ କରିବା ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆଉ ବାରମ୍ବାର କର ନିର୍ଦ୍ଧାରଣ କରିବାକୁ ପଡ଼ିଲା ନାହିଁ। ବହୁ ସଂଖ୍ୟାରେ କର୍ମଚାରୀ ଏହି ଚିରସ୍ଥାୟୀ ବନ୍ଦୋବସ୍ତରେ ନିଯୁକ୍ତି ପାଇଲେ। ରାଜସ୍ୱ ପରିମାଣ ନିର୍ଦ୍ଧାରିତ ହେବା ଦ୍ୱାରା ସମସ୍ତେ ନିଶ୍ଚିନ୍ତ ରହିଲେ। ପୂର୍ବରୁ ରାଜସ୍ୱର ପରିମାଣ ନିର୍ଦ୍ଧାରିତ ହୋଇନଥିଲା। ପ୍ରତି ବର୍ଷେ 2 ବର୍ଷରେ ରାଜସ୍ୱର ପରିମାଣ ନିର୍ଦ୍ଧାରଣ କରାଯାଉଥିଲା, ଯଦ୍ୱାରା ସମସ୍ତେ ଚିନ୍ତିତ ଅବସ୍ଥାରେ ଥିଲେ। କିନ୍ତୁ ଏହି ଚିରସ୍ଥାୟୀ ବନ୍ଦୋବସ୍ତ ମାଧ୍ୟମରେ ରାଜସ୍ୱର ପରିମାଣ ନିର୍ଦ୍ଧାରିତ ହୋଇଯିବା ଦ୍ୱାରା ସମସ୍ତେ, ଯେମିତିକି ଇଷ୍ଟ ଇଣ୍ଡିଆ କମ୍ପାନୀ, ଜମିଦାର, କୃଷକ ସମସ୍ତେ ନିଶ୍ଚିନ୍ତ ହୋଇଗଲେ। ଏହି ଚିରସ୍ଥାୟୀ ବନ୍ଦୋବସ୍ତ ଦ୍ୱାରା କୃଷିର ମଧ୍ୟ ଉନ୍ନତି ହୋଇଥିଲା। ଯେହେତୁ ଜମିଦାରମାନେ କୃଷକମାନଙ୍କ ଠାରୁ କର ଆଦାୟ କରୁଥିଲେ, ଜମିଦାରମାନେ ଧନୀ ହେଲେ ଧୀରେ ଧୀରେ। ଏବଂ ଏହି ଚିରସ୍ଥାୟୀ ବନ୍ଦୋବସ୍ତ ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଉନ୍ନତି ହେଲା। ଚିରସ୍ଥାୟୀ ବନ୍ଦୋବସ୍ତର କୁଫଳ। ପ୍ରଥମ କୁଫଳଟି ହେଉଛି ଏହି ଚିରସ୍ଥାୟୀ ବନ୍ଦୋବସ୍ତରେ କୃଷକମାନଙ୍କ ସ୍ୱାର୍ଥକୁ ଉପେକ୍ଷା କରାଯାଇଥିଲା। ଏହି ଚିରସ୍ଥାୟୀ ବନ୍ଦୋବସ୍ତରେ କୃଷକମାନଙ୍କର ଉନ୍ନତି ପାଇଁ କୌଣସି ସର୍ତ୍ତାବଳୀ ନଥିଲା। ଜମିଦାରମାନଙ୍କ କ୍ଷମତା ବୃଦ୍ଧି। ଏହି ଚିରସ୍ଥାୟୀ ବନ୍ଦୋବସ୍ତ ମାଧ୍ୟମରେ ଜମିଦାରମାନଙ୍କର କ୍ଷମତା ବୃଦ୍ଧି ହୋଇଥିଲା, ଯାହାକି ଏକ
ଚିରସ୍ଥାୟୀ ବନ୍ଦୋବସ୍ତର କୁଫଳ ଅଟେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କୁଫଳ ଅଟେ ଚିରସ୍ଥାୟୀ ବନ୍ଦୋବସ୍ତର ସୂର୍ଯ୍ୟାସ୍ତ ନିୟମ। ଏ ସୂର୍ଯ୍ୟାସ୍ତ ନିୟମ ପିଲାମାନେ ପରୀକ୍ଷାରେ 2 ମାର୍କର ପ୍ରଶ୍ନ ଆସିଯାଏ। ସୂର୍ଯ୍ୟାସ୍ତ ନିୟମ କାହାକୁ କୁହାଯାଏ ଦେଖ ପିଲାମାନେ, କର ପୈଠ କରିବାର ଶେଷ ଦିନର ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କର ପୈଠ ନ କରିପାରିଲେ ଜମିଦାରଙ୍କର ଜମି ଉପରେ ମାଲିକାନା ଇଷ୍ଟ ଇଣ୍ଡିଆ କମ୍ପାନୀ ହଡ଼ପ କରୁଥିଲା। ଯଦି ଜମିଦାର ନିର୍ଦ୍ଧାରିତ ଦିନର ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଯଦି କର ପୈଠ କରୁନଥିଲେ ତାହେଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କର ଜମିକୁ ହଡ଼ପ କରିଦେଉଥିଲେ। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କୁଫଳ ହେଲା ବିଳାସୀ ଜମିଦାର ଗୋଷ୍ଠୀର ଉତ୍ପତ୍ତି ହୋଇଥିଲା। ଏହା ହିଁ ଥିଲା ପିଲାମାନେ ଚିରସ୍ଥାୟୀ ବନ୍ଦୋବସ୍ତର କୁଫଳ ଗୁଡ଼ିକ। ପିଲାମାନେ ଯଦି ତୁମର ପରୀକ୍ଷାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଶ୍ନଟି ପଡ଼େ ତାହେଲେ ଏଠି ଯେଉଁ ମୁଁ 5ଟି ପଏଣ୍ଟ ଲେଖିଛି ଏ 5ଟି ପଏଣ୍ଟ ତୁମର ଉତ୍ତର ଖାତାରେ ଲେଖିବ। ତା ସହିତ ଏହି 5ଟି ପଏଣ୍ଟକୁ ତୁମେମାନେ ବହୁତ ସୁନ୍ଦର ଭାବରେ ବୁଝେଇକି ଲେଖିବ, ଯଦ୍ୱାରା କ'ଣ ହେବ ତୁମର ଉତ୍ତରଟି ସମ୍ପୂର୍ଣ୍ଣ ହୋଇଯିବ। ଏବଂ ଏହି 5ଟି ପଏଣ୍ଟକୁ ମୁଁ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ତୁମମାନଙ୍କୁ ବୁଝେଇଛି। ଆଶା କରୁଛି କାହାରି କିଛି ପ୍ରୋବ୍ଲେମ୍ ନଥିବ। ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି ପିଲାମାନେ এই ଭିଡ଼ିଓକୁ ନେଇକି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ, ମୁଁ ତାର ରିପ୍ଲାଏ କରିବି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ। ଆହୁରି ପିଲାମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯଦ୍ୱାରା ପିଲାମାନେ ମୁଁ ଯେତେବେଳେ ବି ତୁମର +2 ସେକେଣ୍ଡ ଇୟର ଆର୍ଟ୍ସ ହିଷ୍ଟ୍ରି ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ସେହି ସମୟରେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ।